ଜୟ ଜଗନ୍ନାଥ ଓଡ଼ିଶାବାସୀ। ଦୀର୍ଘ 25 ବର୍ଷର ଶାସନ ବ୍ୟବସ୍ଥା, ଗଣ୍ଡା ଗଣ୍ଡା ମାଳ ମାଳ ଯୋଜନା, ନମ୍ବର ୱାନ୍ ବୋଲାଉଥିବା ମୁଖ୍ୟମନ୍ତ୍ରୀ ଆଜି କାହିଁକି ନିଜର ନିର୍ବାଚନୀରେ କେଉଁଠି ନା କେଉଁଠି ନାକେଦମ ହୋଇସାରିଲେଣି? ଏମିତି କାହିଁକି ହେଉଛି? ଯାହା ଲାଗୁଛି ବର୍ତ୍ତମାନ ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଏଠି ପରିବର୍ତ୍ତନର ଗୋଟିଏ ପ୍ରକାର ମାହୋଲ ଚାଲିଛି, କାହିଁକି ନା ଯେଉଁ ମାହୋଲକୁ ସହ୍ୟ କରିପାରୁନାହାନ୍ତି ବିଜୁ ଜନତା ଦଳର କିଛି ନେତା ଏବଂ କର୍ମୀ, ଯେଉଁଠିକି ଗାଁ ଗାଁରେ ଦେଖିବାକୁ ମିଳୁଛି ଏଭଳି ରାଜନୀତିକ ହିଂସା। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖୁଥିବେ ଯେଉଁ ହିଂସା ସବୁ ଘଟୁଛି। ପ୍ରଥମେ ବିଜେଡ଼ି କର୍ମୀମାନେ ହିଁ ହିଂସାକୁ ପ୍ରଶ୍ରୟ ଦେଇ ହିଂସା ସୃଷ୍ଟି କରୁଛନ୍ତି। ଏମିତି କାହିଁକି ହେଉଛି, ଯାହା ଏବେ ଆମକୁ ଭାବିବାର ସମୟ ଆସିଛି। ଆଉ କେତେ ଦିନ ଏମିତି ଦୀର୍ଘ ଶାସନ ବ୍ୟବସ୍ଥାରେ ରହିଗଲା ପରେ ଆପଣମାନେ ଏମିତି ହେଇଯାଇଛନ୍ତି ଯେ ଆଜି ହିଂସା କରିବାକୁ କେବେ ବି ପଛାଉନାହାନ୍ତି। କିନ୍ତୁ କାହାର ମୃତ୍ୟୁ ଘଟିଛି ତ ଆଉ କିଏ ମେଡ଼ିକାଲର ବେଡ଼ରେ ପଡ଼ି ରହୁଛି। ଦିନେ ଏ ଭାରତ ଗଣତନ୍ତ୍ରକୁ ଆସିଲା ପୂର୍ବରୁ ରାଜତନ୍ତ୍ର ଥିଲା। ଏଠି ରାଜାମାନେ ଶାସନ କରୁଥିଲେ। ରାଜାଙ୍କର ଇଚ୍ଛା ଯାହା ହେଉଥିଲା ପ୍ରଜାମାନଙ୍କ ଉପରେ ସେ ନିଷ୍ପତ୍ତି ନେଉଥିଲେ। କିନ୍ତୁ ସେ ସମୟ ଆଉ ନାହିଁ। ଏଠି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଲୋକମାନଙ୍କ ତନ୍ତ୍ର, ଗଣତନ୍ତ୍ର ଲୋକମାନଙ୍କର ଶାସନ ଏଠି ଚାଲିଛି। କିନ୍ତୁ ଏ ଲୋକମାନେ ଭୁଲି ଯାଉଛନ୍ତି, ଆଜି ପୁଣି ସେ ବିଗତ ଦିନର ରାଜତନ୍ତ୍ରକୁ ମନେ ପକାଉଛନ୍ତି, ସ୍ଥିର ସରକାର କରୁଛନ୍ତି। ଯେଉଁଠି ସ୍ଥିର ସରକାର କରିବା ଯାହା, ରାଜତନ୍ତ୍ର ହେବା ସେୟା। ଏଠି ଗୋଟିଏ ପ୍ରକାର ଶାସନ ଚଳାଉଛି। ସରକାରକୁ ପରିବର୍ତ୍ତନ କରିବା ଦରକାର, କାହିଁକି ନା ଏଇଟା ହେଉଛି ଗଣତନ୍ତ୍ର। ଏଠି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରାଜନୀତିର ହିଂସାର ପ୍ରଶ୍ରୟ ନାହିଁ। କିନ୍ତୁ ଏମାନେ ହିଂସାକୁ ପ୍ରଶ୍ରୟ ଦେଇ ସାଧାରଣ ଲୋକଙ୍କୁ ଭୟଭୀତ କରି ଭୋଟ ନେବାରେ ଯେଉଁ ପ୍ରୟାସ କରୁଛନ୍ତି, ତାହା ହୁଏତ କେବେ ବି ଏ ଗଣତନ୍ତ୍ରରେ ସେମାନଙ୍କୁ ପ୍ରଶ୍ରୟ ଦିଆଯିବନି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏବେ କିଛି ଦିନ ହେଲା ଲକ୍ଷ୍ମୀ ବସ୍ ନାମରେ ଏକ ବସ୍ ସୁବିଧା ସରକାର ଯୋଗାଇଛନ୍ତି, ଯାହାକି ଯେଉଁଠି ରାସ୍ତାଘାଟ ସମ୍ପୂର୍ଣ୍ଣ ହୋଇନି, ଏମିତି କିଛି ପଞ୍ଚାୟତ, ଏମିତି କିଛି ଗାଁ ଅଛି ଆଜି ବି ସେଠି ସଡ଼କର ସୁବିଧା ନାହିଁ, ତଥାପି ଲକ୍ଷ୍ମୀ ବସ୍ ଯାଉଛି। ସେ କଥାକୁ ଆମେ ଯାଉନୁ। କିନ୍ତୁ ବର୍ତ୍ତମାନ ରାଜନୀତିକ ଥୋପ ଗୋଟେ ପଡ଼ୁଛି ସାଧାରଣ ଜନତାଙ୍କୁ। କେଉଁଠି 50ରୁ 100 ୟୁନିଟ୍ ଫ୍ରି ବିଜୁଳି କୁଆଡ଼େ ଦେବେ ସରକାର। ଏତେ ସବୁ ମାଳ ମାଳ ଯୋଜନା, ଇଏ ବ୍ୟାଗ୍ ଯୋଜନା, 1300 କୋଟିରେ ଯେଉଁ ବ୍ୟାଗ୍ ଯୋଜନା ହେଇଥିଲା, ଆମେ ସେ ଆଡ଼କୁ ଯାଉନୁ। ତଥାପି ଏତେ ମାଳ ମାଳ ଯୋଜନା ଭିତରେ ଆଉ କ'ଣ ଗୋଟେ ବାକି ରହିଗଲା ଯେ ଶେଷରେ ଆହୁରି ଫ୍ରି ଯୋଜନା ତିଆରି କରୁଛନ୍ତି ଆମ ସରକାର? ଏଠି କେମିତି ହେଉଛନ୍ତି ନମ୍ବର ୱାନ୍, ଏଠି କେମିତି ଚାଲିଛି ସ୍ୱଚ୍ଛ ଶାସନ ବ୍ୟବସ୍ଥା, ଏଠି କେମିତି 25 ବର୍ଷ ସ୍ଥିର ସରକାର ରହିଲା ପରେ ଜନସାଧାରଣମାନଙ୍କର କ'ଣ ରହି ହେଇଛି ଉନ୍ନତି? ଏଠି ଦାଦନ ଯାଉଛନ୍ତି, ଏଠି ଗରିବ ଗରିବ ହେଇ ରହୁଛି। ଏଭଳି ଭାବେ ଚାଲୁଛି ଓଡ଼ିଶାର ଶାସନ ବ୍ୟବସ୍ଥା। ସେଥିପାଇଁ ଆପଣମାନଙ୍କୁ କହିଦେଉଛୁ, ଆପଣମାନେ ଆପଣଙ୍କର ନିଜ ଇଚ୍ଛା ମୁତାବକ ନିଜ ଭୋଟଟି ଦିଅନ୍ତୁ। ଟଙ୍କାର ପ୍ରଲୋଭନରେ କେବେ ବି ପଡ଼ନ୍ତୁନି, କାରଣ ଆପଣମାନେ ଯେଉଁ 500 ହଜାର ନେଇ ଆଜି ଭୋଟ ଦେବେ, ସେଇ ପଇସାରେ ଆପଣମାନଠୁ 100 ଗୁଣ 1000 ଗୁଣ ସେମାନେ ଆଦାୟ କରି ନେଇଯିବେ। ସେମାନଙ୍କ କଥାରେ, କାହାରି କଥାରେ ବି ଜମାରୁ ପଡ଼ନ୍ତୁନି। ଆପଣଙ୍କ ଭୋଟ ଆପଣ ନିଶ୍ଚିତ ରୂପେ ନିଜେ ହିଁ ଦିଅନ୍ତୁ।